ତ ଦେଖନ୍ତୁ, +2 ପିଲାମାନଙ୍କ ରେଜଲ୍ଟ କେବେ ବାହାରିବ ସେ ନେଇକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି କହିଛନ୍ତି ଯେ +2 ପିଲାମାନଙ୍କର ରେଜଲ୍ଟ 1 କିମ୍ବା 2 ଦିନରେ ବାହାରିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି +2 ରେଜଲ୍ଟଟି 1 କିମ୍ବା 2 ଦିନରେ ବାହାରିବ, ତେବେ ସେ ଡେଟ୍ଟି କାହିଁକି କହିଲେ ନାହିଁ ଏବଂ ଡେଟ୍ କେବେ ଘୋଷଣା କରାଯିବ? ଯଦି ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁସାରେ 1 କିମ୍ବା 2 ଦିନରେ ରେଜଲ୍ଟ ପ୍ରକାଶ ହେଉଛି, ତେବେ ରେଜଲ୍ଟ ଡେଟ୍ଟି ଆଜି ସନ୍ଧ୍ୟା କିମ୍ବା କାଲି ଦିନରେ ପ୍ରକାଶ କରାଯିବ ଏବଂ ତା ପର ଦିନରେ ରେଜଲ୍ଟ ବାହାରିବ। କିନ୍ତୁ ରେଜଲ୍ଟ ଡେଟ୍ଟି ଯଦି କାଲି ପ୍ରକାଶ ନ କରାଯାଉଛି, ତେବେ ରେଜଲ୍ଟ ତା ପରଦିନ ବାହାରିବ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କାଲି କିମ୍ବା ପହରଦିନ ଯେଉଁ ରେଜଲ୍ଟ ବାହାରିବ, ତାହା କିଛି ଠିକ୍ ନାହିଁ। ଏପଟେ +3 ଆପ୍ଲାଏର ଆଜି ଲାଷ୍ଟ ଡେଟ୍, କିନ୍ତୁ +2 ରେଜଲ୍ଟ ବାହାରି ପାଇଲା ନାହିଁ। ଏହା ମଧ୍ୟ CHSE ଉପରେ ବହୁତ ଚାପ ପକାଉଛି ରେଜଲ୍ଟ ବାହାର କରିବାକୁ ନେଇ। କିନ୍ତୁ CHSE ତରଫରୁ କୌଣସି ବିଜ୍ଞପ୍ତି ଆସିଲା ନାହିଁ ଏପର୍ଯ୍ୟନ୍ତ। ଏଥିରୁ ଜଣାପଡ଼ୁଛି ଯେ କୌଣସି କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ରେଜଲ୍ଟ ବାହାରିବାରେ ବିଳମ୍ବ ହେଉଛି। ତେବେ କାଲି ଯଦି CHSE ତରଫରୁ +2 ରେଜଲ୍ଟ ପ୍ରକାଶକୁ ନେଇକି କୌଣସି ବିଜ୍ଞପ୍ତି ନ ଆସୁଛି କି କୌଣସି ଡେଟ୍ ନ ଆସୁଛି, ତେବେ ଅଧିକାରୁ ଅଧିକା ସମ୍ଭାବନା ରହୁଛି କି +2 ରେଜଲ୍ଟଟି 25 କିମ୍ବା 26 ତାରିଖରେ ବାହାରିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। +2 ରେଜଲ୍ଟକୁ ନେଇ ଯେକୌଣସି ବି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଇଦେବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।